ଗୁରୁଙ୍କ ନାଁରେ କଳଙ୍କ ସାଜିଲେ ଗଣିତ ଶିକ୍ଷକ, ପାଠ ପଢ଼ା ବାହାନରେ ଛାତ୍ରୀଙ୍କୁ କରୁଥିଲେ କିସ୍, ଦଶମ ଶ୍ରେଣୀ ଛାତ୍ରୀଙ୍କୁ କରୁଥିଲେ ଦୁର୍ବ୍ୟବହାର। ଶିକ୍ଷକଙ୍କ କାରନାମା ଏପଟେ ସବୁ କ୍ୟାମେରାରେ ରେକର୍ଡ ହେଉଥିଲା। ଦର୍ଶକ ବନ୍ଧୁ, ଆମେ କିଛି କହିବା ଆଗରୁ ଟିକେ ଦେଖି ନିଅନ୍ତୁ ଏହି ଭିଜୁଆଲକୁ, ଜଣେ ଶିକ୍ଷକ ହୋଇ କିପରି ହରକତ କରୁଛନ୍ତି ଛାତ୍ରୀଙ୍କ ସହିତ। ଛାତ୍ରୀଙ୍କୁ ପାଠ ପଢ଼ାଇବା ବାହାନରେ କରୁଛନ୍ତି କିସ୍, ଛାତ୍ରୀ ତ ଛାତ୍ରୀ, ସେ ପୁଣି ଦଶମ ଶ୍ରେଣୀ ଛାତ୍ରୀ। ଆଉ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣିତ ପାଠ ପଢ଼ାଇବା ବାହାନରେ ଶିକ୍ଷକଙ୍କ ହରକତ ଟିକେ ଦେଖନ୍ତୁ। ଛାତ୍ରୀଙ୍କ କାନ୍ଧରେ ହାତ ରଖି ନିଜ ଆଡ଼କୁ ଟାଣୁଛନ୍ତି ଶିକ୍ଷକ, ଆଉ ଛାତ୍ରୀଙ୍କୁ କିସ୍ ମଧ୍ୟ କରୁଛନ୍ତି। ଆଉ କ'ଣ ସବୁ ହରକତ କରୁଛନ୍ତି ଆପଣ ନିଜେ ଦେଖି ନିଅନ୍ତୁ। ଗଣିତ ଶିକ୍ଷକ ହୋଇ ଏଠି ଭଲ ଅଙ୍କ କଷୁଛନ୍ତି ସେ, ବାପା ବୟସର ଶିକ୍ଷକ ହୋଇ ନିଜ ଝିଅ ବୟସର ଛାତ୍ରୀଙ୍କୁ ଏପରି ଦୁର୍ବ୍ୟବହାର କରୁଛନ୍ତି। ଆଉ ଶିକ୍ଷକଙ୍କ ସବୁ କାରନାମା ଏହି ମୋବାଇଲ କ୍ୟାମେରାରେ କଏଦ ହୋଇଯାଉଛି। ଆଜ୍ଞା, ଇଏ ହେଉଛନ୍ତି ଆଜିକାଲିକା ଶିକ୍ଷକ। ଟିକେ ଭାବନ୍ତୁ, ଶିକ୍ଷକ ପାଖରେ ଯଦି ଛାତ୍ରୀ ସୁରକ୍ଷିତ ନୁହେଁ ତେବେ ସେ ଛାତ୍ରୀ ଜଣକ କରିବ ବା କ'ଣ? ଛାତ୍ରୀ ଜଣକ ଏପରି ଡରିକି ବସିଛି, ସେ କାହାରିକୁ ମଧ୍ୟ ଡାକି ପାରୁନି। ତେବେ ଶିକ୍ଷକଙ୍କ ଏହିସବୁ କାରନାମାକୁ ମୋବାଇଲରେ କଏଦ କରୁଥିବା ବ୍ୟକ୍ତି ହଠାତ୍ ତାଙ୍କ କବାଡ଼କୁ ଠକ୍ ଠକ୍ କରିଥିଲେ, ଆଉ ଶିକ୍ଷକ ଜଣକ ଭଦ୍ର ବ୍ୟକ୍ତି ହୋଇ କବାଡ଼ ଖୋଲିଥିଲେ। ଆଉ ତାପରେ ଯାହା ହେଲା ଆପଣ ନିଜେ ବି ବିଶ୍ୱାସ କରିପାରିବେନି। ଶିକ୍ଷକ ଜଣକ ନିଜ ସାର୍ଟର ବଟନ୍ ଖୋଲିଥିଲେ, ଆଉ ସେହି ଛାତ୍ରୀଙ୍କୁ ପାଠ ପଢ଼ା ବାହାନରେ ଏପରି କିଛି ହରକତ କରୁଥିଲେ। କିନ୍ତୁ ଶିକ୍ଷକ ଜଣକ ନିଜେ କିଛି କରିନଥିବା ସେ ଜୋର କରି କହୁଥିଲେ। କଥାରେ ଅଛି ଦର୍ଶକ ବନ୍ଧୁ, ଚୋର ମୁହଁ ଟାଣ, ଆଉ ଏଠି ଶିକ୍ଷକ ଜଣକ ଚୋର ହୋଇ ନିଜ ମୁହଁକୁ ଟାଣ କରି କଥା କହୁଥିଲେ। କିନ୍ତୁ ଅନେକ ଯୁକ୍ତି ତର୍କ ପରେ ଶିକ୍ଷକ ଜଣକ ନିଜ ଭୁଲକୁ ସ୍ୱୀକାର କରିଥିଲେ, ଆଉ କ୍ଷମା ମଧ୍ୟ ମାଗିଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଗଣିତ ଶିକ୍ଷକଙ୍କ ଟ୍ୟୁସନ୍ ଘର। ଏଇଠି ଏହି ଶିକ୍ଷକ ଛାତ୍ରୀଙ୍କୁ ଏକ୍ସଟ୍ରା କ୍ଲାସ୍ କରିବା ପାଇଁ ଡାକିଥିଲେ, ଆଉ ଏପରି ହରକତ କରିଥିଲେ, ଆଉ ତାଙ୍କର ସବୁ ହରକତ ଧରା ପଡ଼ିଯାଇଥିଲା। ତେବେ ଏପରି ଜଣେ ଶିକ୍ଷକଙ୍କ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି। ତେବେ ଘଟଣାଟି କେଉଁ ଜାଗାର କିଛି ଜଣା ପଡ଼ିନଥିବା ବେଳେ ଏପରି ଶିକ୍ଷକଙ୍କୁ କ'ଣ କରିବା ଉଚିତ ଆପଣ ନିଜେ ଭାବି ନିଅନ୍ତୁ। ରିପୋର୍ଟ, ଏଭାନ୍ ଓଡ଼ିଆ।